ଯେତେବେଳେ ଏ ଅଞ୍ଚଳ ବିକାଶ କଥା ଚିନ୍ତା କରାଯାଇଛି, ଏ ଅଞ୍ଚଳ ଜନସାଧାରଣଙ୍କ ମୌଳିକ ସୁବିଧା କଥା ଚିନ୍ତା କରାଯାଇଛି, ସେତେବେଳେ ଲୋକମାନଙ୍କ ମନ ଭିତରେ ଥିବା ଆସିଥିବା ନାଁଟି କିଏ ସେ ବ୍ୟକ୍ତି, ଚାଲନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଏ ଅଞ୍ଚଳର ଜନସାଧାରଣଙ୍କ ପାଖରେ। ନମସ୍କାର, ମୁଁ ଅନିଲ ନାୟକ, ଆମ ଘର ପଡ଼ିହାରତୁଲି ପଞ୍ଚାୟତ, ଆମ ଏଇ 34 ନମ୍ବର ଜୋନ୍ରେ ସାତଗୁଡ଼ି ପଞ୍ଚାୟତ। ଏ ସାତଗୁଡ଼ି ପଞ୍ଚାୟତରେ ଯିଏ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହୋଇଛନ୍ତି ଶ୍ରୀଯୁକ୍ତ ସୋମନାଥ ଦାସ, ସେ ଆଗରୁ ବିଜୁ ଜନତା ଦଳରୁ 12-17 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ଶାସନ କାଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆମ ଅଞ୍ଚଳରେ ଯେଉଁ ରାଇଘାଟି ଗୋଟେ GP ଅଛି, ସେଠିକି ଗାଡ଼ି ଘୋଡ଼ାର ବ୍ୟବସ୍ଥା ଯାଇପାରେ ନାହିଁ, ତାଙ୍କ ଟର୍ମରେ ରାସ୍ତାଘାଟର ସମ୍ପୂର୍ଣ୍ଣ ସୁଯୋଗ ହୋଇଛି। ତ ଆମ ଅଞ୍ଚଳରେ ମାଇସ୍ ତିନୋଟି ତାଙ୍କ ଅଞ୍ଚଳରେ ସମୟରେ ଚାଲୁଥିଲା। ବର୍ତ୍ତମାନ ଯେତେବେଳେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରାହେଉଛି, ଯେତେବେଳେ ଏ ଜନସାଧାରଣଙ୍କ ମୌଳିକ ସୁବିଧା କଥା ଚିନ୍ତା କରାହେଉଛି, ସେତେବେଳେ ଏ ଅଞ୍ଚଳ ବିକାଶ ପାଇଁ ଆପଣ କାହା ଉପରେ ଏ କାର୍ଯ୍ୟକ୍ରମ କରିବାକୁ ଚାହିଁବେ? ଉନ୍ନତ ହେବୁ 2012-2017 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଥିଲେ, ତାଙ୍କ ସମୟରେ ବହୁତ ଉନ୍ନତମୂଳକ କାର୍ଯ୍ୟ କଲାଣି। ଆଉ ଏବେ ସେ ଟିକେଟ୍ ପାଇଲେ ଆମେ ସମସ୍ତେ ଇଏ ଅଞ୍ଚଳ ଇଏ ଜୀବନ ବହୁତ ଖୁସି, ତେଣୁ କରିକି ଆମେ ଆଶା କରୁଛୁ। ଆଉ ଯେଉଁ ଛୋଟ ବଡ଼ କାମ ସବୁ ଅଛି, ଅଧୁରା କାମ ଅଛି, ତାକୁ ସମସ୍ତଙ୍କୁ ପୂର୍ଣ୍ଣ କରିକି ଆମେ ସମସ୍ତେ। କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଅଞ୍ଚଳ ହେଲା ପାଙ୍ଗୁର, ଯେଉଁଠି BJD ଜଣେ ଟାଣୁଆ ନେତା ସୋମନାଥ ଦାସ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଦଣ୍ଡାମାନ ଅଛନ୍ତି। ଏ ଅଞ୍ଚଳ ବିକାଶ ପାଇଁ ଦୀର୍ଘଦିନ ହେଲେ ତାଙ୍କର ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ, ଆଜି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ କ'ଣ ରହିଛି ତାଙ୍କର ନିର୍ବାଚନୀ ଗୁରୁମନ୍ତ୍ର? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 23 ବର୍ଷ ଶାସନ କାଳ ଭିତରେ 2000 ମସିହା ପରଠୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଶାସନ ଗ୍ରହଣ କଲେ, ଆଜିର ଆପଣମାନେ ସମସ୍ତେ ବି ଦେଖନ୍ତୁ, ରାସ୍ତାଘାଟ ଗମନାଗମନର ଯେଉଁଭଳିଆ ସୁବିଧା ହୋଇଛି, ସବୁ ଗାଁ ଗାଁକୁ ପାଣି, ପ୍ରତି ଘରେ ଟ୍ୟାପ୍ ଯୋଗେ ପାଣି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ବି ପ୍ରାଇଭେଟ୍ ୟୁନିଭର୍ସିଟି ବି ନଥିଲା, କିନ୍ତୁ ବର୍ତ୍ତମାନ ଗଣ୍ଡା ଗଣ୍ଡା ୟୁନିଭର୍ସିଟି, ଗଣ୍ଡା ଗଣ୍ଡା ଇଞ୍ଜିନିୟରିଂ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ଆଜି ହୋଇଛି। ଆଉ ବାକି ରହିଲା ଆମର ଏଇ ଯେଉଁ ବଉଳା ଅଞ୍ଚଳ, ଏ ବଉଳା ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ, ଆପଣଙ୍କର ଖଣି ଖାଦାନପୂର୍ଣ୍ଣ ଅଞ୍ଚଳ, ଆପଣ କେହି ହୁଏତ ଆଗରୁ ଏଠାକୁ ଆସିଥିବେ ଏ ଜାଗାର, ସେତେବେଳେ ଆମକୁ କୁହନ୍ତି ଏମାନେ ହେଟା ଭୋଇ ଅଞ୍ଚଳର ଲୋକ, ଏ ଅଞ୍ଚଳରେ ରାସ୍ତାଘାଟର କିଛି ସୁବିଧା ନଥିଲା, ଆମର ଯେଉଁ ଲାଇଫ୍ ଲାଇନ୍ କୁହାହେଉଥିଲା ଯେ କାନପୁରରୁ ବଉଳା ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା, ତାହା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରି ଦେଖାଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଭାଗିରଥୀ ସେଠୀ, ଯାହା ବି ଅଞ୍ଚଳକୁ ଆମର ଏଇ ହାଟଡ଼ି ବ୍ଲକର 1 ନମ୍ବର ଅଞ୍ଚଳ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାକୁ ମୁଁ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ପାରିବି। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କିଛି ସବୁ ବ୍ୟବସ୍ଥା କରିଛନ୍ତି, ଆପଣଙ୍କର ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, ଆମର ମହିଳାମାନଙ୍କ ପାଇଁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ SH ଗ୍ରୁପ୍ମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେସବୁ କେମିତି ଘରେ ଘରେ ସେସବୁର ବାର୍ତ୍ତା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇବି, ସେଥିପାଇଁ ମୁଁ ଯତ୍ନବାନ ହେବି। ଏ ଅଞ୍ଚଳର ବିକାଶ କରିବା ପାଇଁ ଆପଣଙ୍କର ହଦଗଡ଼ ହେଉ, କେ ବାଲିପାଳ ହେଉ, ଆପଣଙ୍କର ପଡ଼ିଆରୀ ପୋଲି ହେଉ, ବାଙ୍ଗର ହେଉ, ଶୋଷ, କାନପୁର ଏବଂ ବାଲିପରେ ଏ ଅଞ୍ଚଳର ଉନ୍ନତି ପାଇଁ ମେନ୍, ସେତେବେଳେ ମୁଁ ମୋର 2012-17 ମସିହା ଭିତରେ ମୁଁ ପ୍ରାଧାନ୍ୟ ଦେଇଥିଲି ଯେମିତି ଗ୍ରାମ ଗହଳର ରାସ୍ତାଗୁଡ଼ିକ ଉନ୍ନତିକରଣ ହେବା ପାଇଁ, ଏବଂ ସେଥିପାଇଁ ମୋତେ ଯତ୍କିଞ୍ଚିତ ଯେଉଁ ମୋର ଜିଲ୍ଲା ପରିଷଦ ଲ୍ୟାଡ଼୍ ମିଳିଥିଲା ତାକୁ ମଧ୍ୟ ଦେଇଛି, ଏବଂ ସମସ୍ତଙ୍କୁ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ହେଉ, ସମସ୍ତଙ୍କ ଘର ଘରେ ଯାଇକି ପହଞ୍ଚି ସମସ୍ତଙ୍କୁ ମୁଁ ରାତି ଅଧ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୁହେ, ମୋର ଫୋନ୍ ଖୋଲା ରୁହେ, ରାତି ଅଧେ ବି ମୁଁ ଉଠିକି ଲୋକମାନଙ୍କ ଘରକୁ ଯାଇଛି, ସେମାନଙ୍କୁ ମୁଁ ସାହାଯ୍ୟ କରୁଛି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ପ୍ରତି ଯେଉଁ ଆସ୍ଥା ଥିଲା, ମାନ୍ୟବର ବିଧାୟକଙ୍କ ଆସ୍ଥା, ତାକୁ କେବେ ତୁଟେଇ ନାହିଁ, ମୁଁ ଲୋକମାନଙ୍କର ପାରୁପର୍ଯ୍ୟ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି, ଏବଂ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ମୋତେ 2022-2027 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଭ୍ୟ ରୂପେ ଯେଉଁ ଟିକେଟ୍ ଦେଇଛନ୍ତି, ମୁଁ ବି ଚେଷ୍ଟା କରିବି ଏଇ 5 ବର୍ଷ ଭିତରେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଯେଉଁ ସ୍ୱଚ୍ଛ ଶାସନ, କେମିତି ମୁଁ ଗାଁ ଗାଁ ଗହଳିରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି, ଏବଂ ବିଜୁ ଜନତା ଦଳର ହାଟମୁଠାକୁ ଟାଣ କରିବି, ସେଥିପାଇଁ ମୁଁ ଯତ୍ନବାନ ହେବି।